ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ପଚାରିବେ ଆମର ଦେବାଶିଷ ସାର୍। ଦେବା ସାର୍ ଆପଣ କ୍ୱେଶ୍ଚିନ୍ କରନ୍ତୁ। ସାର୍ ମୋର କ୍ୱେଶ୍ଚିନ୍ ହଉଛି ଯେ ଆମେ ବହୁତ ଥର ପଢିବାକୁ ପାଇଛୁ, ଶୁଣିବାକୁ ପାଇଛୁ, ଓଡିଆ ଭାଷାର ଉପରେ ବହୁତ ଥର ବାରମ୍ବାର କଳା ମେଘ ଘୋଟି ଆସିଛି। ଯେମିତି ଆପଣଙ୍କର ଦେଖିବେ ଯେ ଆମେ ଆଦିକବି ସାରଳା ଦାସଙ୍କ ଠାରୁ ମାନେ ସେତେବେଳେ ଓଡିଆ ଭାଷା ଗୋଟେ ରହୁଥିଲା କି ନାହିଁ ଆମେ ଏକ୍ଜିଷ୍ଟାନ୍ସ ରେ ଜାଣିପାରୁନଥିଲୁ ସେତେବେଳେ, ଯେ ତାଙ୍କ ଯୋଗୁ ସେତେବେଳେ ଭାଷା ଆସିଥିଲା। ସେମାନେ ପ୍ରଥମ ଲେଖା ଆମକୁ ଭେଟି ଦେଇଥିଲେ ଯୋଉ ଓଡିଆ ମହାଭାରତ। ତାପରେ ଧୀରେ ଧୀରେ ବର୍ତ୍ତମାନ କ୍ରମ ବିକାଶ ହେଲା। ତାପରେ ଆପଣଙ୍କର ଆସିବେ ଯେତେବେଳେ ଆପଣଙ୍କର ଭାଷା ସୁରକ୍ଷା ଆନ୍ଦୋଳନ ଭାଷା ଯେତେବେଳେ ଆପଣଙ୍କର ସଭାପତି ଗଙ୍ଗାଧର ମେହେରଙ୍କ ସମୟରେ, ରାଧାନାଥ ରାୟ ବଗେରାଙ୍କ ସମୟରେ ଆପଣଙ୍କର ଓଡିଆ ଭାଷା ସେତେବେଳେ ଜନମାନସରୁ ଧୀରେ ଧୀରେ ବ୍ରିଟିଶ ଶାସନ କବଳିତ ହୋଇ ଜନମାନସରୁ ଧୀରେ ଧୀରେ ଲୋପ ହେବାକୁ ବସିଥିଲା। ସେତେବେଳେ ସେମାନଙ୍କର ବିଭିନ୍ନ ପ୍ରକାର ଅବଦାନ। ତାପରକୁ ଧୀରେ ଧୀରେ ଆପଣ ଆସିବାକୁ ଦେଖିବେ, ଆପଣ ଯୋଉ ବର୍ତ୍ତମାନ ଆମେ ସମ୍ବିଧାନର 8ମ ଅନୁଚ୍ଛେଦରେ ଆମର ବିଭିନ୍ନ ଭାଷାକୁ ଆମର ଶାସ୍ତ୍ରୀୟ ମାନ୍ୟତା ଦିଆଯାଉଛି। ଆପଣ ଦେଖିବେ ଯେତେବେଳେ ଆମର ସମ୍ବିଧାନ ଆରମ୍ଭ ହଉଥିଲା ସେତେବେଳକୁ ଆମର ବିଭିନ୍ନ ପ୍ରକାର ଅନ୍ୟ ସବୁ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦିଆଯିବା ବେଳେ ଓଡିଆ ଭାଷାକୁ କେବେ ଶାସ୍ତ୍ରୀୟ ମାନ୍ୟତା ମିଳିଲା, କାହିଁକି ଏତେ ବିଳମ୍ବ ହେଲା, ସେମାନଙ୍କର ମାନେ କଣ ସେଥିରେ ଆମର କିଛି ତ୍ରୁଟି ଆମ ତରଫରୁ ରହୁଛି କି ଆମ ସରକାରଙ୍କ ତରଫରୁ ରହୁଛି, ସେତେବେଳେ କେଉଁମାନଙ୍କ ଅବଦାନ ଯୋଗୁଁ ଆମେ ଏଡେ ବଡ ଆଚିଭମେଣ୍ଟ ପାଇଲୁ ଯେ ଆମ ଓଡିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ କରିପାରିଲା, ସମ୍ବିଧାନରେ ନିଜର ଜାଗା ଗେନ୍ କରିପାରିଲା। ଏଥିରେ ତ ଅନ୍ତତଃ 3-4ଟି କ୍ୱେଶ୍ଚିନ୍ ରହିଛି ମୋ ପାଇଁ, ଯାହାକି ପ୍ରଥମେ କହିଲେ ଓଡିଆ ଭାଷାର ସାହିତ୍ୟ କିଭଳି ଭାବରେ ଆଜି ଲୋପ ପାଇବାର କାରଣ ଦେଖାଦେଇଛି। ନେବା ସେତେବେଳେ ସମୟରେ ଦେଖା ଦଉଥିଲା ଭାଷା ବିଲୋପ ଆନ୍ଦୋଳନ କଥାକୁ ଆମେ ଯିବା, ଯଦି 1866 ମସିହାରୁ 68 ମଧ୍ୟରେ ଭାଷା ବିଲୋପ ଆନ୍ଦୋଳନ ଦେଖାଯାଇଥିଲା। ତାର ପୁରୋଧା ଥିଲେ ବ୍ୟାସକବି ଫକୀର ମୋହନ ସେନାପତି। କାରଣ ସେ ସମୟରେ ଭାଷାକୁ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ବା ବଙ୍ଗାଳୀ ମାନେ ଆମ ଓଡିଆ ଭାଷାକୁ ବିଲୋପ କରିବାକୁ ଚାହୁଁଥିଲେ, କିନ୍ତୁ ଏହାର ମାନେ ଯୋଉ କହନ୍ତି କଥାରେ ଅଛି ଡେଙ୍ଗା ମୁଣ୍ଡରେ ଠେଙ୍ଗା, ସେଭଳି ନ୍ୟାୟରେ ଏଠି ବ୍ୟାସକବି ଫକୀର ମୋହନ ସାର୍ ପଚାରିଥିବା ଏଥିରେ 3-4ଟି କ୍ୱେଶ୍ଚିନ୍ ଅଛି। ପ୍ରଥମତଃ ଆମେ ପଚାରିଲେ ସାର୍ ସାରଳା ସହିତ ସମ୍ପର୍କରେ ବା ସାରଳା ସମୟରେ ଆମ ଓଡିଆ ଭାଷାରେ କିଭଳି ଭାବରେ ଉନ୍ନତି ହୋଇପାରିନଥିଲା ବା ହୋଇଛି ବୁଝାନି। ଏଭଳି ଯୋଉ ପ୍ରଥମେ ପଚାରିଲେ ଯେ ସାରଳା ଦାସ, କାହିଁକିନା ସେତେବେଳର ପ୍ରଭାବ ଥିଲା ସଂସ୍କୃତ ସାହିତ୍ୟର ପ୍ରଭାବ ଚାରିଆଡେ ଥିଲା। ସଂସ୍କୃତ ମାନେ ଓଡିଆ ମାନଙ୍କୁ କାହିଁକି ନା ସେମାନେ କିଭଳି ଭାବରେ ଲୋକଲୋଚନ ମାନେ ପାଖକୁ ଯିବାକୁ ସେ ପ୍ରୟାସ ଦେଇପାରୁନଥିଲେ, କାହିଁକିନା ତାଙ୍କ ନିଜ ଭାଷାକୁ ବିସ୍ତାର କରିବା ପାଇଁ ସେମାନେ ହିଁ ସଦାବେଳେ ଚାହାନ୍ତି, କାହିଁକିନା ଅନ୍ୟମାନଙ୍କୁ ସେ ତାଙ୍କ ପାଦ ତଳେ ହିଁ ରଖିବାକୁ ଚାହୁଁଥିଲେ। ସେଥିପାଇଁ ସାରଳା ଦାସ ସଦାବେଳେ ଚାହାନ୍ତି ଯେ ସେମାନଙ୍କ ଭାଷା ମାନେ ସେମାନଙ୍କ ଯୋଉ ଭାଷାରେ କିଭଳି ସାହିତ୍ୟ ଲେଖିବାକୁ, କିନ୍ତୁ ତଥାପି ସେ ନିଜକୁ ନ୍ୟୁନ ବୋଲି ମନେ କରି ଆମ ଓଡିଆ ଭାଷାରେ ପ୍ରଥମେ ପ୍ରୟାସ କରିଛନ୍ତି। କିନ୍ତୁ ସାରଳା ଦାସଙ୍କ ପୂର୍ବରୁ ଆମେ ଦେଖିବା ଚର୍ଯ୍ୟା ସାହିତ୍ୟ, ଯୋଉ ଆମ ସାର୍ ଟିକେ ପୂର୍ବରୁ କହୁଥିଲେ ମିଟୁସା, ଚର୍ଯ୍ୟା ସାହିତ୍ୟ ବା ପ୍ରାକ୍ ସାରଳା ସାହିତ୍ୟ, ସେଠି ଯେତେବେଳେ ପ୍ରଥମେ କରିକି ଆମ ଓଡିଆ ସାହିତ୍ୟରେ ଜନ୍ମ ନେଉଛି ଚର୍ଯ୍ୟା ସାହିତ୍ୟ। ଚର୍ଯ୍ୟା ସାହିତ୍ୟ ପରବର୍ତ୍ତୀ ହଉଛି ଯେ କି ପ୍ରାକ୍ ସାରଳା ପରେ ସାରଳା ସାହିତ୍ୟ। କିନ୍ତୁ ସାରଳା ସାହିତ୍ୟରେ ସେଠି ପ୍ରଥମେ ଜନ୍ମ ନେଇଥିଲା କିଭଳି ଭାବରେ ଓଡିଆ ଭାଷା କିଭଳି ଭାବରେ ଉନ୍ନତି କରିବ, ତାର ପ୍ରଥମ ସୋପାନକୁ ଦେଖାଇ ଦେଇଥିଲେ ଆମକୁ ସାରଳା ଦାସ। ଦ୍ୱିତୀୟତଃ କ୍ୱେଶ୍ଚିନ୍ ଥିଲା ସାରଙ୍କର ଯେ ଭାଷା ବିଲୋପ ଆନ୍ଦୋଳନ, ବୁଝାନି ଭାଷା ବିଲୋପ ଆନ୍ଦୋଳନ ପ୍ରସଙ୍ଗକୁ ଗଲାବେଳେ ଆମେ ପ୍ରଥମତଃ ବ୍ୟାସକବି ଫକୀର ମୋହନ ସେନାପତିଙ୍କୁ ହିଁ ଦେଖିବାକୁ ପାଇବା, କାରଣ ସେ ସମୟରେ ସେ ପୁରୋଧା ଥିଲେ। ଏଥିପାଇଁ ତାଙ୍କୁ ପୁରୋଧା କହିବା, କାହିଁକିନା ଭାଷା ବିଲୋପ ଆନ୍ଦୋଳନ ଯେତେବେଳେ ସେ ବୁଡିବାକୁ ଥିଲା ବା ଓଡିଆ ଭାଷା ବିଲୋପ ହେବାକୁ ଚାହୁଁଥିଲା, ତାର ସେ କର୍ଣ୍ଣଧାର ଥିଲେ ସେତେବେଳେ ବ୍ୟାସକବି ଫକୀର ମୋହନ ସେନାପତି। କାହିଁକିନା ସେଇ ଯୋଉ ଭାଷା ବିଲୋପ ଆନ୍ଦୋଳନ 66ରୁ ଆମେ ପ୍ରୟାସ ହୋଇଥିଲା, କିନ୍ତୁ 67 ବା 68 ସମୟରେ এটা ଜୋରଦାର ସେତେବେଳେ ଭାଷା ବିଲୋପ ଆନ୍ଦୋଳନ ବଞ୍ଚାଇବା ପାଇଁ ସେ ପ୍ରୟାସ କରିଥିଲେ। କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଆଚାର୍ଯ୍ୟ ବଙ୍ଗାଳୀ ସେମାନେ ଓଡିଆ ଭାଷାକୁ ବିଲୋପ କରିଦେବାକୁ ଚାହୁଁଥିଲେ, ବା ତାଙ୍କର ଆମ ଯୋଉ ସ୍କୁଲ କଲେଜ ମାନଙ୍କରେ ଓଡିଆ ଭାଷା ପରିବର୍ତ୍ତେ ସେମାନେ ବଙ୍ଗାଳୀ ବା ସଂସ୍କୃତ ଭାଷାକୁ ପ୍ରାଧାନ୍ୟ ଦେବେ ବୋଲି ଚାହୁଁଥିଲେ। ତାପରେ ପରବର୍ତ୍ତୀ ସାରଙ୍କର କ୍ୱେଶ୍ଚିନ୍ ଥିଲା ଯେ କି ଓଡିଆ ଭାଷା କେବେ ଶାସ୍ତ୍ରୀୟ ମାନ୍ୟତା ପାଇଲା ବା କାହିଁକି ବିଳମ୍ବ ହେଲା। କାହିଁକିନା ଓଡିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ଦିଆଗଲା ମାର୍ଚ୍ଚ 11 ତାରିଖ 2014 ମସିହାରେ। କାରଣ ତା ପୂର୍ବରୁ ଦେବୀ ପ୍ରସନ୍ନ ପଟ୍ଟନାୟକ ପ୍ରୟାସ କରିଥିଲେ, କିନ୍ତୁ ପ୍ରୟାସ ଆମ ମାନଙ୍କର ଓଡିଆ ମାନଙ୍କର ଅଭାବ ଥିଲା ଯେ କି ସରକାର ମାନଙ୍କ ପାଖରେ ଯୋଭଳି ଭାବେ ଆମ ଓଡିଆ ଭାଷା ତାର ପ୍ରାଚୀନ ଐତିହ୍ୟ ସଂସ୍କୃତି ତାର ପାଣ୍ଡୁଲିପିକୁ ସେମାନେ ଦେଖାଇବାରେ ଟିକେ ଅସମର୍ଥ ହେଉଥିଲେ। ସେଥିପାଇଁ ଯେକି ବିଳମ୍ବ ହେଲା। ଅନ୍ୟ ଯୋଉ ଭାଷା ଗୁଡିକ ଶାସ୍ତ୍ରୀୟ ମାନ୍ୟତା ପାଇଲା ପରେ ବି ତଥାପି ଆମ ଭାଷା ମିଳୁଥିଲା, କିନ୍ତୁ ଯେତେବେଳେ ତା ପାଣ୍ଡୁଲିପି ଐତିହ୍ୟ ପରମ୍ପରା କଥାକୁ ବଖାଣି ଦିଆଗଲା, ତାହେଲେ ପରବର୍ତ୍ତୀ ସମୟରେ ଆମକୁ ମଧ୍ୟ ଶାସ୍ତ୍ରୀୟ ମାନ୍ୟତା ମାର୍ଚ୍ଚ 11 2014 ମସିହାରେ ଆମକୁ ଶାସ୍ତ୍ରୀୟ ମାନ୍ୟତା ମିଳିଲା। ବହୁତ ବହୁତ ଧନ୍ୟବାଦ।
ଆଉ ଆମକୁ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିଥିବାରୁ ଆଜିର ଭିଡିଓଟାକୁ ଆମେ ଏଇଠି ରଖିବା। এইଭଳି ଭିଡିଓ ଯଦି ଆଉ ମାନେ ଆପଣ ମାନେ ଦେଖିବାକୁ ଚାହୁଁଛନ୍ତି, ମୁଁ ଆଉ ଥରେ ଆପଣଙ୍କୁ କହୁଛି ଅଧିକରୁ ଅଧିକ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ। ରହୁଛୁ, ଧନ୍ୟବାଦ।